ମୁଖ୍ୟ କାରଣ ସିଏ ଆସିକି ପଚାରିଲା ଯେ ତୁ କାହିଁକି ଆସିକି ପଚାରିଲା ସେ ଯେ ମୁଖ୍ୟ ଆସାମୀ ସେ ଯେ ବାବୁ ବାବୁ ଖାନ ନା କ'ଣ ତା ନା ହଁ ସେ ଆସି ମୋ ପୁଅକୁ ଧମକେଇଲା କହିଲା ଆରେ ତୁ କାହିଁକି ପୁଣି କ'ଣ ବୁଲୁଛୁ ଏସବୁ ସେ କାହା ସାଙ୍ଗେ ଝଗଡ଼ା ହେଇଥିଲା ମୋ ପୁଅ ତ ଏଠି ମାଛ ବେପାର କରୁଛି ଆଉ କିଛି ସେ କିଛି କରୁନି ସେ ଆସିକି 6-7 ଜଣଙ୍କୁ ନେଇକି ଆସିକି ଧମକା ଧମକି କରିକି ଠେଲାପେଲା କଲା ଠେଲାପେଲା କଲାକୁରୁ ମୁଁ କହିଲି କ'ଣ ହେଲା ରେ ଠେଲାପେଲା କରୁଛୁ ଏତିକି କହିବାରେ ସେ କେତେଟା ପଡ଼ିଛି ବୋମା 6ଟା ବମ୍ ପଡ଼ିଛି ଆଜ୍ଞା କାହାର କ'ଣ ଅସୁବିଧା ଅସୁବିଧା ଗୋଟେ ପିଲା ରହିଛି ସେ ଆମର ଆଇଏ ସେ ତାର ଗୋଟେ ବାହାର ପିଲାର ପଡ଼ିଛି ଏଇ ବେକରେ କଣା ହେଇଯାଇଛି କ'ଣ କ୍ଷତି କ'ଣ ହେଇଛି କ୍ଷତି ଏଇ ବେକରେ ଗୋଟେ ଏତେ ବଡ଼ କଣା ହେଇଯାଇଛି ଆଜ୍ଞା ତାର